ନମସ୍କାର ସମସ୍ତଙ୍କୁ। ଆଜି ଆମେ କରିବାକୁ ଯାଉଛୁ ଚୁନା ମାଛ ଘାଣ୍ଟ। ଦୟାକରି ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଚୁନା ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳାଇ ଦେବା। ତାପରେ କଡ଼େଇରେ ଟିକେ ସୋରିଷ ତେଲ ପକାଇକି ଚୁନା ମାଛକୁ ଭଲକି ଭାଜିଦେବା। ଏବେ ଆମ ଚୁନା ମାଛଟି ଭାଜି ହୋଇଯାଇଛି। ଘାଣ୍ଟ ପାଇଁ ଆମେ ନେଇଛୁ କଖାରୁ, ଗୁଆଁର, ଭଣ୍ଡା, ଆଳୁ, ବାଇଗଣ, ସାରୁ, ପୋଟଳ ଆଉ ଝୁଡ଼ୁଙ୍ଗ। ପରିବାକୁ ସବୁ ଛୋଟ ଛୋଟ କରିକି କାଟିଦେବା। ପରିବାକୁ ଭଲ ଭାବରେ ଧୋଇକି ଛାଣି ଦେଇକି ରଖିଦେବା। ତାପରେ ସେହି ପରିବାକୁ ଟିକେ ସୋରିଷ ତେଲ ପକାଇକି ଭଲ ଭାବରେ ସିଝେଇ ଦେବା, ଲୁଣ ହଳଦୀ ପକାଇକି। ପରିବାଟି ଭଲ ଭାବେ ସିଝିଗଲେ ସେଥିରେ ଟିକେ ପାଣି ଦେଇଦେବା ଆଉ ମସଲା ରେଡ଼ି କରିବା। ମସଲା ପାଇଁ ଆମେ ନେଇଛୁ ରସୁଣ, ଜିରା, ପିଆଜ, ଶୁଖିଲା ଲଙ୍କା, ଅଦା। ଏବେ ପରିବାଟି ଭଲ ଭାବେ ସିଝି ଯାଇଛି। ସେଥିରେ ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ପୁଣି କିଛି ସମୟ ପାଇଁ ଘୋରେଇ ଦେବା। କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେବା ଆଉ ସେଥିରେ ଟିକେ ଜିରା ଫୁଟେଇବା। ତାପରେ କିଛି ପିଆଜକୁ ଆମେ ସେଥିରେ ଟିକେ ଭାଜିବା। ବାଟିକି ରଖିଥିବା ମସଲାକୁ ସେଥିରେ ଢାଳିକି ତାକୁ କିଛି ସମୟ ପାଇଁ ଭଲ ଭାବେ କଷିବା। ଏପଟେ ପରିବାଟି ଆମର ଭଲ ଭାବେ ସିଝି ଯାଇଛି। ସେହି ସିଝି ଯାଇଥିବା ପରିବାକୁ ସେହି ମସଲାରେ ଟିକେ ସମୟ ପାଇଁ କଷିବା। ତାପରେ ଭାଜିକି ରଖିଥିବା ଚୁନା ମାଛକୁ ସେଇଥିରେ ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁନା ମାଛ ଘାଣ୍ଟ। ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ପକାଇ ବି ପାରନ୍ତି, ଆଉ ଯାହାର ପସନ୍ଦ ନୁହଁ ନ ପକାଇ ବି ପାରନ୍ତି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ତା ଟେଷ୍ଟ ବି ବହୁତ ସୁନ୍ଦର। ଏହି ଘାଣ୍ଟକୁ ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।